ଅଲିଉଡ୍ ଏବେ ପଡ଼ୁଛି ଉଠୁଛି। ସୁପରଷ୍ଟାର ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କ ପ୍ରେମ କାହାଣୀକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା। ପରିସ୍ଥିତି ଏମିତି ହେଲା ଯେ ଶେଷରେ ବାବୁସାନଙ୍କ ପତ୍ନୀ ପ୍ରକୃତି ମିଶ୍ରଙ୍କୁ ରାସ୍ତା ମଝିରେ ଗୋଡ଼େଇ ଗୋଡ଼େଇ ପିଟିଲେ। ତାଙ୍କ ସଂସାର ଭାଙ୍ଗି ଦେଇଥିବା ଅଭିଯୋଗ କରି ଥାନାରେ ଏତଲା ମଧ୍ୟ ଦେଇଛନ୍ତି ବାବୁସାନଙ୍କ ପତ୍ନୀ ତୃପ୍ତି। ସେହିପରି ଯଦି ସୁପରଷ୍ଟାର ଅନୁଭବ ଏବଂ ବର୍ଷାଙ୍କ କାହାଣୀ ଦେଖାଯାଏ ସମାନ ଅବସ୍ଥା। ପତ୍ନୀ ବର୍ଷା ସିଧାସଳଖ ଅନୁଭବଙ୍କ ଦିଲ୍ଲୀ ବାନ୍ଧବୀଙ୍କୁ ଆଙ୍ଗୁଳି ଉଠାଇଥିଲେ। ସେ ତାଙ୍କ ସଂସାର ଭାଙ୍ଗି ଦେଇଥିବା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଉଭୟଙ୍କର ଏବେ ଡିଭୋର୍ସ ମାମଲା ବିଚାରଧୀନ ରହିଛି। ଯଦି ଘଟଣାକୁ ଅନୁଭବ ସିଧାସଳଖ ପ୍ରତ୍ୟାଖ୍ୟାନ କରି କହିଥିଲେ କି ଜାଗୃତି କେବଳ ବାନ୍ଧବୀ, ତାଙ୍କ ସହିତ ସେଭଳି କୌଣସି ସମ୍ପର୍କ ନାହିଁ। ଏପଟେ ବାବୁସାନ ବି କହିଛନ୍ତି ପ୍ରକୃତି କେବଳ ଭଲ ବାନ୍ଧବୀ, ପତ୍ନୀ ଅଯଥା ସନ୍ଦେହ କରୁଛନ୍ତି। ତେବେ କଥା ଉଠୁଛି କି ସାଂସାରିକ ଜୀବନରେ ବାନ୍ଧବୀର ସୀମା କେଉଁ ପର୍ଯ୍ୟନ୍ତ, ତାହା ଯେପର୍ଯ୍ୟନ୍ତ ବନ୍ଧୁ ବୁଝି ନ ପାରିଛନ୍ତି ଏହିଭଳି ସନ୍ଦେହ ସୃଷ୍ଟି ହେଉଛି। ଏବଂ ସନ୍ଦେହ ଥରେ ମନରେ ଘର କଲେ ତାହାକୁ ଦୂରେଇବା ଏତେ ସହଜ ନୁହେଁ। ତେବେ ଆପଣ କ'ଣ ଭାବୁଛନ୍ତି ପ୍ରତିକ୍ରିୟା ଦେବେ ଆମ କମେଣ୍ଟ ବକ୍ସରେ।